কি ଗରମ ଯାଉଛି ତେଲେ ବି ଟିକେ ନ ତେଲ ହେଲେ ହବନି ଆଉ ଟିକେ ଓହୋ କେତେ ହାଲିଆ ଫାଲିଆ ହେଇଯାଇଥିବ କଣ ଗୋଡ଼ ଫୋଡ଼ ଟିକେ ଘଷା ଘଷି କରିଦେବା ଟିକେ ମୁଡ଼ାମୁଡ଼ି ଟିକେ କରିଦେବା ଆମର। ହଁ କଣ ହେଇଛି ଆଜି? କଣ କଣ କିଛି ନାହିଁ ତ। କଣ କରୁଛୁ? କଣ ଭାଇ ସେବା ଟିକେ କରୁଛି ଆଉ କଣ କରୁଛୁ ଭଲ କଥା। କାଳେ ନାହିଁ ବେଳେ ନାହିଁ ଭାଇ ସେବା କରୁଛି କିଛି କାମ ଅଛି ତୁ ତେଲ ନା ମୁଁ କିଛି କାମ ନାହିଁ କଣ କାମ ତମ ପାଖରେ କଣ କାମ ଅଛି ସିଧା କଥା କହ ଏ ତେଲା ତେଲି କିଛି କର ନା। କଣ ଆଉ କହିବି ସତ କଥାଟା ହେଲା ଆଉ କେବେ ବାହା ହେଇଥିଲ କଣ କେବେ ବାହା ହେଇଥିଲ? ବାହା ହେଇଥିଲି ହେତୁ ବା ନୁହେଁ ମନେ ପଡୁନି କେବେ ବାହା ହେଇଥିଲି। କେବେ ବାହା ହେଇଥିଲ ମନେ ପଡୁନି? ନାଇଁ ନାଇଁ। ଆଉ ମତେ ତାହେଲେ କଣ ପାଇଁ ରଖିଛ? ମତେ କଣ ଖାସି ରେଟ୍ ରେ ବିକିବ ବୋଲି ରଖିଛ? ଭାବିଦେଲୁ କି ସତରେ ଖାସି ରେଟ୍ ରେ ବିକିବ ବୋଲି ଲାଗିଛି? ମତେ ଖାସି ରେଟ୍ ରେ ବିକିବ ବୋଲି ଲାଗିଛ? ହଁ ଦରକାର ନାହିଁ ତାହେଲେ ମୁଁ ଚାଲିଲି।